ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଜିନ୍ଦଲ ଷ୍ଟିଲ୍ କମ୍ପାନୀ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଲେଇପଦା ଛକରେ ବିଶାଳ ସ୍ୱଚ୍ଛତା ଅଭିଯାନର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସ୍ତରୀୟ ସ୍ୱଚ୍ଛତା ହିଁ ସେବା ଉଦ୍ଯାପିତ କାର୍ଯ୍ୟକ୍ରମରେ ଦେଓଝର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଶତାଧିକ ମହିଳା, ପୁରୁଷ, ଯୁବକ ଓ ଯୁବତୀଙ୍କ ମିଳିତ ଉଦ୍ୟମରେ ଗତ ମାସ 17 ତାରିଖରୁ ଚଳିତ ମାସ 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ଗ୍ରାମଗୁଡ଼ିକର ରାସ୍ତା, ସ୍କୁଲ, ମନ୍ଦିର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟ କରିଥିଲେ। ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବାର ମହତ ଉଦ୍ଦେଶ୍ୟ ନେଇ ସଚେତନତା ସୃଷ୍ଟି କରିବାରେ ସଫଳ ହୋଇପାରିଛି। କମ୍ପାନୀ ଅଧିକାରୀଙ୍କ ସମେତ ବିଲେଇପଦା ଛାତ୍ର ପ୍ରଗତି ଯୁବକ ସଂଘର ସମସ୍ତ ସଦସ୍ୟଙ୍କ ସମେତ ସମାଜସେବୀ, ମହିଳା, ସ୍ୱୟଂସହାୟକ ଗୋଷ୍ଠୀ, ମାନ୍ୟଗଣ୍ୟ ବ୍ୟକ୍ତି ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।